ଆଜ୍ଞା ଆମେ ଶୁଣ ପୁଣି ଆଇଟମ୍ କାଲି କହିଲେ ମୁଁ ଅଟୋରେ ବସେଇଲା ମୁଁ ଷ୍ଟ୍ରଗଲ୍ କରିକି ଯାଇଲି ଆଜି ବି କିଛି ବି ବନେଇନି କିଛି ବି ଶିଖିନି ମୁଁ କହୁଛି ଆହୁରି ବହୁତ ଶିଖିବାକୁ ମୋର ବାକି ଅଛି ଆହୁରି ମୋର ବି ଦଶମାନଙ୍କ ହୃଦୟ ରହିବାରେ ମୋର ବାକି ଅଛି କିନ୍ତୁ ଆମେ ଯାହା ବି ଇନକମ୍ କରୁଛୁ ଆମେ ଆମ ସୀମିତ ଭିତରେ ଆମେ ନିଜେ ବଞ୍ଚିକି ଆମ ସମାଜରେ କିଛି ଲଗେଇ ଦେଉଛୁ ତାପରେ ସିଏ ରାତି କେତେ ନେଉଛନ୍ତି କହୁଛନ୍ତି ହଁ ଅନେଶତ ନଅଶହ ଅନେଶତ ରହୁଛନ୍ତି ସିଏ ହେଉଛି ଇଲିଗାଲି ମାଲ୍ ବୁଝିପାରୁଛନ୍ତି ଇଲିଗାଲି ମାଲ୍ ସିଏ ବି ଜଣେ ରାତାରାତି ସିଏ କୁଟିପତି ହେଇଯିବେ କିନ୍ତୁ ଆମେ ବା ଖଟିକି ଦଶ ଟଙ୍କା ଇନକମ୍ କରୁଛୁ ସିଏ ହେଇଯିବ ଦଶ ଦିନ ଦଶ ଘଣ୍ଟାରେ ବି ହେଇଯିବ ଦଶଟା କଷ୍ଟମରକୁ ପଳେଇଲେ ସିଏ ହେଇଗଲା ବୁଝିପାରୁ ପାଞ୍ଚ ଟଙ୍କା ଦାନ ଧର୍ମ କଲେ ମୁଁ ଅଢ଼େଇ ଟଙ୍କା ଖାଇଲେ ଅଢ଼େଇ ଟଙ୍କା ବି ସେଭ୍ ରଖୁଛି ବୁଝିପାରିଲେ ଭବିଷ୍ୟତରେ ଲୋକମାନଙ୍କ ସାହାଯ୍ୟରେ ସହଯୋଗରେ ଲାଗୁ ଆମେ କରିପାରିବୁନି ଆମେ ସବୁଆଡ଼େ ଆଗ ପଛ ଦେଖୁଛୁ ଆମେ ଆମର ଇନକମ୍ କମ୍ ଆମର ଇନକମ୍ କମ୍ ହେଲେ ଆମେ ମୋବାଇଲ୍ କେଉଁଠି କିଣିବୁ ଆଇଫୋନ୍ କିଣିବୁ କେଉଁଠି ଗାଡ଼ି ମଟର କିଣିବୁ କେଉଁଠି ଆମର ମୋର କିଛି ନାହିଁ ମୋର ବର୍ତ୍ତମାନ ମୁଁ ଖଟିଲେ ଖାଇବି ନ ଖଟିଲେ ମୁଁ ଉପାସ ରହିବି ବର୍ତ୍ତମାନ ସିଚୁଏସନ୍ ହେଉଛି ମୋର ସେଇଆ ନା ୟେସ୍ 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 ସେଇ କଥା ତ ଭଲ କଥାରେ କହିଛନ୍ତି ଆଉ ଆମେ ଖୋଲିପାରିବୁନି ଆମର ଇଜ୍ଜତ ମହତ ଅଛି ଆମର ବାପା ମାଆଙ୍କର ସମ୍ମାନ ମୋର ସମ୍ମାନ ମୋ ଇଜ୍ଜତ ମହତ ଓଡ଼ିଶାବାସୀଙ୍କର ସମ୍ମାନ ମୋର ସମ୍ମାନ ଓଡ଼ିଶାବାସୀଙ୍କର ମୁଁ କଳାକାର ହେଇଛି ମୁଁ କଳାରେ ଲୋକମାନଙ୍କ ମନ କିଣିବି କୋଡ଼ିଏ ବର୍ଷ କ'ଣ ଚାଳିଶ ବର୍ଷ ପଚାଶ ବର୍ଷ ମୁଁ ବୁଢ଼ୀ ବି ହେଇଯାଏ ମୁଁ କଳାରେ ଲୋକମାନଙ୍କର ହୃଦୟରେ ବସିବି କଳା ଆକ୍ଟିଂ କରିବି ଲୋକମାନଙ୍କ ହୃଦୟ ରହିବା ପାଇଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି କେତେ ବର୍ଷ ଲାଗିଯାଉ କିନ୍ତୁ ଏମିତି ଶସ୍ତା ପ୍ରମୋସନ୍ ଶସ୍ତା ହାଇଲାଇଟ୍ ଶସ୍ତା ମାନେ ମୋର କୋଟିପତି ହେବାର ନିଶା ମୋ ଜମା ଘାରିନି କେବଳ ମୋତେ ମୋର ନିଶା ଅଛି ଲୋକମାନଙ୍କ ହୃଦୟରେ ରହିବି ଆକ୍ଟିଂ କରିକି।